Lisa, Sotoko, Sotoko, to Momanko Sangre Congorichu. Kain said the cost of Ochuni. Tutanku cigarette ticker. No more to visit. Sthiti! Sthiti! Check us. Sabdhan kar douchi. Somostungu sabdhan kar douchi kehi besi smart habaku chesta karani. Ta na hale Durga jemti churi ra aghat re kosta pauchi, somoste thik semti kosta paibe. Dekho. Dekho se Durga ku. देखो से केमती कष्ट रे छटपट होउची जगा इठी ते अंधार काई की मु इठी के केमती आसली मते इठ नै जाओ मो कथा गा को सबुचे मते बहुत कष्ट होचे प्लीज मते इठ नै जाओ ए कष्ट रु तोर मुक्ति नै तू अन्य को जेमती कष्ट देछु सेमती कष्ट पाइबु अन्य को जति की छटपट करिछु तो भी ठीक सेमती छटपट हो माने अछि मन अछि तोर तू कोन सब करथिलु भल की देख ये होछि सेई जंगल ये होछि सेई स्थान जोठी 7 वर्ष तळे मु तते त्रिशूल रे आघात करी मारी थिली आज सेई अमावस्या राती तते पूर्ण थरे ठी टाणी अनछि तो मरण पाई मुझे पर चित्र का को बहुत कष्ट हो ची मत निश्चय की चकरे को पड़े लिसा मत हाथ चोर ची मु दुर्गम कितने कष्ट देने तुम अत कौन कौन मु कौन कल से कष्ट रू मुक्ति पाई प्लीज मुक्ति दुर्गा एक कष्ट रू आउ मुक्ति पाई परिवनी तू समिति कौन है लिसा? तू समिति कौन है? मुझे तेरी रिक्वेस्ट करो ची, प्लीज, प्लीज दूर, प्लीज दुर्गा के कॉस्टर तो मुक्ति थे। रिक्वेस्ट, माय फुट। दिन न थिला मो भी तम्मान को एम ते रिक्वेस्ट कर थिले, किंतु मो कथा कहीं भी सुनी न थिले। सम्मासन को गोड़ा धर थिले, सम्मासन महात्ता जोड़ थिले, किंतु मौते एक घरों धक्का दे बाहर कर दे इतना तम्मे मने। मौते तो मैंने जित्ती की कष्ट दी चा, ये बे मौत तो मैंने को सेम ती कष्ट दे भी, छाड़ी भी नहीं कहा को।
ଏବେ କହ ମନ୍ଦିରରେ ଠାକୁରଙ୍କୁ କ'ଣ ପ୍ରାର୍ଥନା କରୁଥିଲୁ? ପରିବାରର ଖୁସି ପାଇଁ, ପରିବାରରେ ସମସ୍ତଙ୍କୁ ନିରାପଦରେ ରଖିବା ପାଇଁ। ତା ମାନେ ଘରେ କିଏ କିଛି ବିପଦରେ ପଡ଼ିଛି। ମୋତେ ତାହେଲେ କହିବାକୁ ଚାହୁଁନୁ? କିଛି କଥା ନାହିଁ, ମୁଁ ତତେ ବାଧ୍ୟ କରିବିନି, ତେବେ ମୁଁ ତତେ ସାହାଯ୍ୟ କରିପାରେ। ମୁଁ ଜାଣିଛି ତୁ ସେ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛୁ। କେମିତି ସାହାଯ୍ୟ କରିବୁ ତୁ ବାଟ ଖୋଜୁଛୁ, ମୁଁ ତତେ ବାଟ ଦେଖେଇବି। କି ବାଟ? ଏ ଛୁରୀଟା ନେ। ଏମିତି ଗୋଟେ ଛୁରୀ ପାଇଁ ଯେ କଷ୍ଟ ପାଉଥିବ, ତୁ ତାକୁ ସାହାଯ୍ୟ କରିପାରିବୁ, ତାକୁ ସେଇ କଷ୍ଟରୁ ମୁକ୍ତି ଦେଇପାରିବୁ। ଆପଣ ଆପଣ ଏ କଥା ଜାଣିଲେ କେମିତି? ଜାଣିବା ଜାଣିବା ଲୋକ, ସେ ମୋତେ ସଙ୍କେତ ଦେଇଛି, ଆଉ ସେଇ କଥା ହିଁ ମୁଁ ତତେ କହିଲି। ଯାହା ବି ହେଇଛି, ମୁଁ ଭାବୁଛି ସେ କାମଟା ହେଲା ଲିସାର। ଲିସା ସେ ଘରେ ଯେଉଁ ବିପଦ ସୃଷ୍ଟି କରିଛି, ଏ ଛୁରୀ ସାହାଯ୍ୟରେ ତୁ ସେ ବିପଦକୁ ଦୂରେଇ ଦେଇପାରିବୁ। ମୋ ପାଖକୁ ଆସନି, ଆସନି ମୋ ପାଖକୁ, ଆସନି, ଚାଲି ଯାଅ ଏଠୁ, ଚାଲି ଯାଅ, ଚାଲି ଯାଅ ଏଠୁ, ଚାଲି ଯାଅ, ଆସନି, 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 ଆସନି ମୋ ପାଖକୁ, ଆସନି, ଆସନି, ଆସନି। ଏହି ସ୍ଥାନ ହେଉଛି ସ୍ୱର୍ଗ ଆଉ ନର୍କ ମଝିରେ ଥିବା ସ୍ଥାନ। ତୁ ଯେଉଁ ସବୁ ଭୁଲ କରିଛୁ, ତାର ମୂଲ୍ୟ ତତେ ଏଇଠି ଦେବାକୁ ହବ। ଅଘରୀ ବାବୁଙ୍କ କହିବା ଅନୁସାରେ ଲିସା କ'ଣ ସତରେ ଏମିତି ଗୋଟେ ଛୁରୀରେ ସ୍ତୁତିଙ୍କ ପରିବାରର କାହାର କିଛି କ୍ଷତି କରିବାକୁ ଯାଉଛି, ନା ଅଲରେଡ଼ି କିଛି କ୍ଷତି କରିସାରିଛି? ଚିନ୍ତା କରନି, ମୋତେ ଲାଗୁଛି ତୁମ ସକ୍ସେସ୍ ପାଇଁ ସେ ବୋଧେ ମନ୍ଦିର ଯାଇଛି। ସତରେ ଦୁର୍ଜୟ, ମୁଁ ବହୁତ ଖୁସି ଯେ ସ୍ତୁତି ତୁମକୁ ତା ହଜବେଣ୍ଡ ରୂପରେ ପାଇଛି। କ'ଣ ହେଇଛି ଆଜି ଏତେ ଖୁସି କ'ଣ ପାଇଁ? ଆଗରୁ ତୁମକୁ ଏତେ ଖୁସି ହେବାର କେବେ ବି ଦେଖିନି, କାରଣଟା କ'ଣ? ଠିକ୍ କହିଛ, ଆଗରୁ ଏମିତି ଖୁସି ମୁଁ କେବେ ବି ହେଇନଥିଲି। ମାମା ବାପା ମୋତେ ଆଶୀର୍ବାଦ କରନ୍ତୁ, ମୋତେ ଯେଉଁ ପ୍ରୋଜେକ୍ଟର ଦାୟିତ୍ୱ ଦିଆଯାଇଛି ସେ ପ୍ରୋଜେକ୍ଟକୁ ମୁଁ ଯେମିତି କମ୍ପ୍ଲିଟ୍ କରିପାରେ। ଦୁର୍ଜୟ, ସେଇଟା ତୁମେ ଅଲରେଡ଼ି ପ୍ରମାଣ କରିସାରିଛ। ସତର ଯଦି ଲିସା ଏମିତି କିଛି କରିଥାଏ, ତାହେଲେ ମୋତେ ସେ ବିଷୟରେ ଜାଣିବାକୁ ହେବ, ସେଥିପାଇଁ ମୋତେ ରିସ୍କ ନେବାକୁ ହେବ।
ମାରିବୁନି ଲିସା, ତୁ ଆମମାନଙ୍କର କାହାରି କିଛି ବି କ୍ଷତି କରିପାରିବୁନି। ଯେଉଁଠି ଗୋଟିଏ ପରିବାର ଏକାଠି ମିଶିଥାଏ ସେମାନଙ୍କ ଶକ୍ତି ଆଗରେ ସବୁ ଶକ୍ତି ହାର ମାନେ। ତୁ ଆମଠୁ ଜିତିବାର ଯେଉଁ ସ୍ୱପ୍ନ ଦେଖିଛୁ ତୋର ସେ ସ୍ୱପ୍ନ କେବେ ବି ସତ ହେବନି। ଦେଖୁଛୁ ଲିସା, ଆମ ପରିବାରର କାହାରି ଯଦି କିଛି ବି ଅସୁବିଧା ହୁଏ ତାହେଲେ ସମସ୍ତେ ଏକାଠି ମିଶି ତାକୁ କେମିତି ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ତୁ ତ ନିଜକୁ ଦେଖେ, ଆଜି ତୁ ଏକା, ଆଜି ତୁ ମରିଗଲେ ବି ତୋ ପାଇଁ କେହି ମନ ଦୁଃଖ କରିବେନି, ତୋ ଶବ ସଂସ୍କାର ବି ହେଇପାରିବନି, ଶାଗୁଣା ବିଲୁଆ ତୋତେ ଝୁଣି ଝୁଣି ଖାଇବେ, ସେଇଟା ତୋ ସମୟ କହିବ। କିନ୍ତୁ ମୁଁ ଯଦି ଆଜି ଏକା ହେଇଯାଇଛି ତାହେଲେ ତମମାନଙ୍କ ପାଇଁ, ତମମାନଙ୍କ ପାଇଁ। ଆଉ ସେଥିପାଇଁ ଦାୟୀ ହଉଛୁ ତୁ ନିଜେ, ଯେଉଁମାନେ ତତେ ଆପଣାର ଭାବି ତତେ ନିଜର କରିବା ପାଇଁ ଚେଷ୍ଟା କରିଥିଲେ ତୁ ସେମାନଙ୍କୁ ପାଦରେ ଆଡ଼େଇ ଦେଇଥିଲୁ, ସେମାନଙ୍କ ସାଙ୍ଗରେ ବିଶ୍ୱାସଘାତକତା କରିଥିଲୁ, ତେଣୁକରି ଆଜି ତୁ ଏକା ହେଇଯାଇଛୁ କେବଳ ତୋ ନିଜ ପାଇଁ, କେବଳ ତୋରି ନିଜ ପାଇଁ। ଚୁପ୍ କର, ଚୁପ୍ କର ତମମାନେ, ତମେମାନେ ଯାହା ବି କହୁଛ ସେସବୁ କାମ ମୁଁ କରିନି, କରିନି ମୁଁ, ବରଂ ମୋ ସହିତ ତମେମାନେ ବିଶ୍ୱାସଘାତକତା କରୁଛ ତମେମାନେ। ଆଚ୍ଛା ତୁ ତାହେଲେ କିଛି ବି କରୁନୁ, ହଁ ମୁଁ କହୁଛି ତୁ କ'ଣ କରିଛୁ, ଆଉ କାହା କଥା ଛାଡ଼, ତୋ ନିଜ କଥା। ଜନ୍ମ କଲା ମା, ଯେଉଁ ମା ତତେ ଜନ୍ମ କରିଥିଲା ତୁ ତାକୁ ବି ଛାଡ଼ିନଥିଲୁ, ତାକୁ ବି ତୁ ମାରିଦେଇଥିଲୁ, ଏମିତିକି ତୋ ଭଉଣୀ ନିଶା, ନିଶାକୁ ବି ଛାଡ଼ିନଥିଲୁ, ତାକୁ ବି ତୁ ମାରିଦେଇଥିଲୁ। କ'ଣ କିଛି ମନେ ପଡ଼ୁଛି, ମନେ ପଡ଼ିଲା ତୋର କିଛି? ତମ ପ୍ରଥମ ସ୍ତ୍ରୀ ଲିସା ହେଉଛି ମୋ ଭଉଣୀ, ତମେ ତା ସହିତ କ'ଣ କଲ? ଆଉ ତା ଭଲ ପାଇବାକୁ ପାଦର ଆଡ଼େ ଦେଇ ତମେ ତମ ଭାଉଜ ଆଉ ପରିବାର କଥାରେ ଉଡ଼ବସେଲ, ତାକୁ ଘରୁ ବାହାର କରିଦେଲ। ୟେସ୍, ତମେ ଆଜି ମରିବ। ତମେ ମତେ କଷ୍ଟ ଦେବାକୁ ଚାହୁଁଥିଲ ସୁପ୍ରିୟା ଦେବୀ, ମୁଁ ତମକୁ ଶେଷ କରିଦେବି। ଯେଉଁମାନଙ୍କୁ ମୁଁ ମାରିବାକୁ ଲିଷ୍ଟ ବନେଇଥିଲି ସେ ଲିଷ୍ଟରେ ପ୍ରଥମେ ତୋ ନାଁ ରଖିବା ଉଚିତ ଥିଲା, କିନ୍ତୁ ମୁଁ ସେମିତି କରିନଥିଲି। କାହିଁକି ନା ଦିନେ ତୁ ମୋ ମଥାରେ ସିନ୍ଦୁର ଦେଇଥିଲୁ, ମୁଁ ଭାବିଥିଲି ଆଉ କେହି ନହେଲେ ବି ତୁ ମୋତେ ସପୋର୍ଟ କରିବୁ, କିନ୍ତୁ ତୁ ଅନ୍ୟମାନଙ୍କ ଭଳି ମୋ ସହିତ ବିଶ୍ୱାସଘାତକତା କଲୁ। ଯେଉଁମାନେ ମୋ ସହିତ ବିଶ୍ୱାସଘାତକତା କରନ୍ତି ସେମାନେ ହେଉଛନ୍ତି ମୋର ଶତ୍ରୁ, ମୁଁ ସେମାନଙ୍କୁ ଛାଡ଼େନି। ଆଜି ମୁଁ ମାରିବି, ସମସ୍ତଙ୍କୁ ମୁଁ ମାରିବି। ରହିଯା ଦୁର୍ଗା, ରହିଯା, ଚେଷ୍ଟା କଲେ ବି ତୁ ଏଠୁ ଖସି ଯାଇପାରିବୁନି। ତୁ ମୋ ସାଙ୍ଗେ ଯୋଉ ବେଇମାନି କରିଛୁ, ଆଲୋ ହେ ଦୁର୍ଗା, ତା ଫଳ ତତେ ଭୋଗିବାକୁ ପଡ଼ିବ। ହଁ
ମୁଁ କେଉଁଠି? ଏଟା ଏଟା କେଉଁ ଜାଗା? ପରିବାର ଲୋକ କ'ଣ କିଏ କିଛି ବିପଦରେ ପଡ଼ିଛନ୍ତି ଯାହାଙ୍କୁ ଏଠି ମୁଁ ଖୋଜିକି ପାଇବି? ମାମା, ବନ୍ଦ କର, ବନ୍ଦ କର ଏସବୁ, କାହିଁକି ଏମିତି କରୁଛ? ମତେ ବହୁତ କଷ୍ଟ ହଉଛି, ବନ୍ଦ କର ଏସବୁ। କଣ ଆଲୋ ହେ ଆଲୋ ହେ ଡରିଗଲୁ ନା କଣ ବା? ଆଗକୁ ଆହୁରି ବହୁତ କିଛି ହେବାର ଅଛି। ହଁ, ଏସବୁ ବନ୍ଦ ହେଇଯିବ, ଆମେ ତୋର କିଛି କରିବୁନୁ। କିନ୍ତୁ କିନ୍ତୁ ତତେ ବିଶ୍ୱମାତାଙ୍କ ପାଖରେ ଶରଣ ବସିବାକୁ ହବ। ହଁ, ବିଶ୍ୱମାତା ଯାହା ଚାହାନ୍ତି ତତେ ସେଇଆ କରିବାକୁ ହବ। କ'ଣ ହେଲୋ ହେଇ, କ'ଣ ତୁମ କଥାରେ ରାଜି ତ? ନା, ମୁଁ ସେମିତି କେବେ ବି କରିବିନି, କେବେ ବି ସେମିତି କରିବିନି। ଭୁଲ କଲୁ ଦୁର୍ଗା, ଏମିତି କହି ତୁ ବହୁତ ବଡ଼ ଭୁଲ କଲୁ। ତୋ ଦିନ ସରିଗଲା, ଆଜି ଏବେ ମରିବାକୁ ପ୍ରସ୍ତୁତ ହେଇଯା। ମାମା, ଆପଣ ଠିକ ଅଛନ୍ତି ତ? ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ଆପଣଙ୍କ ଠୁ ବାହାରକୁ ନେଇଯିବି। ଏମିତି କିଛି ବି କହନି ଦୁର୍ଗା କୁ ଦୁର୍ଜା, ଯୋଉଟା କି ତୁ କରିପାରିବୁନି। ଏଇଟା ତୁମ ପାଇଁ ହଉଛି ନର୍କପୁରୀ, ଏଇଠି ଖାଲି ତୁମମାନେ ଛଟପଟା ହେଇ ମରିବ। ତୁ ପିଲାବେଳିଆ କଥାଟା କଣ କରୁଛୁ କିରେ? ଦୁର୍ଗାକୁ ନେଇଛୁ ବୋଲି କହୁଛୁ କଣ? ନିଜେ ତ ଯାଇପାରିବୁ ନା ଏଠୁ। ହଁ, ମୁଁ ଯାହା କରିପାରେନି ସେ କଥା କହେନି ବିଷମଞ୍ଜରୀ, ସେ କଥା ମାମା ବି ଜାଣିଛନ୍ତି। ଆଚ୍ଛା, ଦୁର୍ଗା ତାହେଲେ ଏ କଥାକୁ ଜାଣିଛି। ହ୍ୟାଲୋ ହେ ଦୁର୍ଗା, ତୋର ମନେ ଅଛି ଏ ଦୁର୍ଜୟ କହିଥିଲା ପରା ତୋର କିଛି ବି ହେବାକୁ ଦେବନି ବୋଲି? ହେ, ମୁଁ ଆଉ ଲିସା ତୋର କିଛି କରିପାରିବୁନି। ହେଲେ ଦେଖ, ପୁଣି ତତେ ଆମ କବ୍ଜାକୁ ନେଇ ଆସିଲୁ, ଆଉ ଏବେ ଆମେ ତତେ ଏଠି ଟର୍ଚର ବି କରିବୁ ଆଉ ନର୍କ ଯନ୍ତ୍ରଣା ବି ଦବୁ। ତୁ ଜାଣିନୁ ଦୁର୍ଗା, ଆମେ ଯାହା ସବୁ ଭାବିଥାଉ ସେସବୁ କରିକି ଦେଖାଉ। ସେଇଥିପାଇଁ ଲିସା ଦୁର୍ଗା ସାଜି ତୋ ଘରେ ରହିଲା, ସବୁ କରିଲା, ସମସ୍ତ ସହିତ ମିଶିଲା, ହେଲେ କେହି ବି ତାକୁ ଚିହ୍ନି ପାରିଲେନି। ହଁ, ମୁଁ କାହିଁକି ଆସିଛି ଜାଣିଛୁ? ତୋ ଚାପ୍ଟର ଏଣ୍ଡ କରିବାକୁ। ଏଇ ସାଙ୍ଗେ ସାଙ୍ଗ ମୁଁ ତତେ ମାରିଦେବି। ମାମା, ଆପଣ ଏମାନଙ୍କ କଥା ଜମା ବି ଶୁଣନ୍ତୁନି, ଆପଣ ଜମା ବି ଭୟ କରନ୍ତୁନି, ଏମାନେ କିଛି ବି କରିପାରିବେନି। ବିନାଶ କାଳେ ବିପରୀତ ବୁଦ୍ଧି, ବୁଝିଲୁ? ସେଇଥିପାଇଁ ମରଣ ଦ୍ୱାରରେ ଠିଆ ହେବି। ତମେ ଦୁଇ ଜଣ ଏବେ ଯାଇ ବୁଝିପାରୁନ, ଆଉ ଅଳ୍ପ ସମୟ ଭିତରେ, ଆଉ ଖୁବ୍ ଅଳ୍ପ ସମୟ ଭିତରେ ତମ ଜୀବନ ଖେଳ ସରିଯିବ। କଥା ବହୁତ ହେଇଗଲା, ଏଥର କାମରେ କରିବା ସମୟ। ମାମା, ମାମା, ଆଉ ତୋର ରକ୍ଷା ନାହିଁ ଦୁର୍ଗା, ଏଥର ପୋଡି ହେଇ ମରିବୁ। ଏମିତି କରନି, ଛାଡ଼ିଦେ, ଛାଡ଼ିଦେ ମତେ ଦୁର୍ଜୟ। ଯେତେ ଚେଷ୍ଟା କଲେ ବି ତମେମାନେ ଜିତିପାରିବନି, ବିଷମଞ୍ଜରୀ ଭଳି ତୁ ବି ମରିବୁ ଲିସା, ଆଉ ଯଦି କେବେ ଆସୁ ତାହେଲେ ବିଷମଞ୍ଜରୀ ଭଳି ଅଶରୀର ହେଇ ଆମ ସାମ୍ନାକୁ ଆସିବୁ। ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ମୁଁ ତତେ ମାରିଦେବି ଲିସା, ବିଷମଞ୍ଜରୀ ପାଖକୁ ତତେ ମୁଁ ପଠେଇଦେବି ଲିସା। ଦୁର୍ଜୟ, ଦୁର୍ଜୟ।
ମାମା ଆସନ୍ତୁ ଆସନ୍ତୁ ମାମା।